ଅଜଣାର ଅନ୍ୱେଷଣେ ପ୍ରଥମ ପରିଚ୍ଛେଦ ନିରଞ୍ଜନା ତୀରେ ଲେଖକ ମନୋଜ ଦାସ। ଉଦୟ ସୂର୍ଯ୍ୟ କ'ଣ ସ୍ଥାନ କାଳ ଭେଦରେ ତାଙ୍କ ଦୀପ୍ତିର ଭିନ୍ନ ଭିନ୍ନ ଶୈଳୀ ପ୍ରକଟ କରନ୍ତି। 2009 ଶୀତ ସିହରିତ ଏକ ପ୍ରଭାତରେ ତାର ତ୍ରିତଳ ଆଶ୍ରୟ ଉପରୁ ପୂର୍ବ ଦିଗ୍ବଳୟକୁ ଦୃଷ୍ଟିପାତ କରି ଏ ଲେଖକ ମନରେ ଏମନ୍ତ ଉଦ୍ଭଟ ପ୍ରଶ୍ନଟି ଜାଗରୁକ ହୋଇଥିଲା। ବିସ୍ତୃତ ସବୁଜ ବନାନୀ ସେପାରିରେ ଉଷାର ଅବଶେଷ ଉପରେ ମହାଦ୍ୱିତୀ ସୂର୍ଯ୍ୟଦେବଙ୍କ ଉତ୍ତରଣ ଘଟୁଥିଲା। ସେ ଦିଶୁଥିଲେ ଅପୂର୍ବ କମନୀୟ ଓ କରୁଣା ପ୍ରଜ୍ୱଳ। ଦ୍ୱିତୀ ଓ ସ୍ନିଗ୍ଧତାର ସେମିତି ସମନ୍ୱୟ ପୂର୍ବରୁ କେବେ ଲକ୍ଷ୍ୟ କରିନଥିଲି। ସେ ଆଶ୍ରୟଟି ଥିଲା ବୋଧଗୟାର ଉପକଣ୍ଠବର୍ତ୍ତୀ ଏକ ହର୍ମ୍ୟ। 2500 ବର୍ଷ ତଳେ ଏ ଅଞ୍ଚଳ ଥିବ କେଡ଼େ ନିର୍ଜନ। ଜନପଦଟିମାନ ନିଜ ନିଜ ଜନ୍ମ ମୃତ୍ୟୁ ସୁଖ ଦୁଃଖ ଅଧ୍ୟୁଷିତ ଜୀବନଧାରାକୁ ଆଦରି ନେଇ ରହିଥିବେ କେଡ଼େ ନିଷ୍ପନ୍ଦ। ଦୂରାଗତ ଯେଉଁ ଅଜ୍ଞାତ ବ୍ୟକ୍ତିଟି ଏକ ବୃକ୍ଷ ଛାୟାରେ ଥିଲେ ଧ୍ୟାନରତ, ଆଜିର ଏ କ୍ରମୋଜ୍ୱଳ ସୂର୍ଯ୍ୟରଶ୍ମି ଭଳି ଦିନେ ତାଙ୍କ ଚେତନା ବିକିରିତ ଆଲୋକ ସଞ୍ଚରିଯିବ ଦିଗ୍ଦିଗନ୍ତ ବ୍ୟାପୀ। ଏ ସ୍ଥାନ ଦିନେ ନିଜସ୍ୱ ମହିମାରେ ବନିଯିବ ପୃଥିବୀର ଅନ୍ୟତମ ଆକର୍ଷଣ ବିନ୍ଦୁ। ସେଭଳି ସମ୍ଭାବନା ସେ ଧ୍ୟାନଯୋଗୀଙ୍କ ନିକଟତମ ପଞ୍ଚ ଅନୁରାଗୀଙ୍କ ସ୍ୱପ୍ନର ପରିସର ଭିତରକୁ ମଧ୍ୟ ଆସିନଥିବ। ସହସ୍ର ପର୍ଯ୍ୟଟକ ଶତାବ୍ଦୀ ଶତାବ୍ଦୀ ଧରି ଯାହା କରିଥିବେ, ସେଦିନ ଅପରାହ୍ନରେ ଏ ଲେଖକ ମଧ୍ୟ ତାହା ହିଁ କରୁଥିଲା। ମହାବୋଧି ବୃକ୍ଷ ତଳେ ବସି ଚିତ୍ତବୃତ୍ତି ନିରୋଧର ପ୍ରୟାସ, କିନ୍ତୁ ଅସଂଖ୍ୟ ଭାବନା ତରଙ୍ଗ ସେ ପ୍ରୟାସକୁ କରୁଥିଲା ବିପର୍ଯ୍ୟସ୍ତ। ଇତିହାସ ତଥା କିମ୍ବଦନ୍ତୀ କହେ, ଏକ ଏକ ବିଶେଷ ମୁହୂର୍ତ୍ତରେ ଶ୍ରୁତ ଗୋଟାଏ ଗୋଟାଏ ଉଚ୍ଚାରଣୀ ଜଣେ ଜଣେ ମଣିଷର ଜୀବନଧାରାର ଗତି ଅଚାନକ ବଦଳାଇ ଦେଇପାରେ। ସେ ଉଚ୍ଚାରଣୀ ହୋଇପାରେ ମାମୁଲି, ଗତାନୁଗତିକ ଅଥବା ଅସତର୍କ, କିନ୍ତୁ ଶ୍ରୋତା ପାଇଁ ହଠାତ୍ ତାହା ହୁଏ ବିପୁଳ କିମ୍ବା ବୈପ୍ଳବିକ ଭାବେ ତାତ୍ପର୍ଯ୍ୟପୂର୍ଣ୍ଣ। ଧରନ୍ତୁ ତୁଳସୀଦାସଙ୍କ କଥା, ବର୍ଷା ଉପଦ୍ରୁତ ନିଷାର୍ଦ୍ଧରେ ଗୃହ ପ୍ରତ୍ୟାବର୍ତ୍ତନ କରି ସେ ଦେଖନ୍ତି ପତ୍ନୀ ରତ୍ନାବଳୀ କୌଣସି ଜରୁରୀ କାରଣରୁ ନଈ ସେପାରିର ପିତୃଗୃହକୁ ପ୍ରସ୍ଥାନ କରିଛନ୍ତି। ନଈରେ ପ୍ରବଳ ବନ୍ୟା, କିନ୍ତୁ ପତ୍ନୀ ସହ ମିଳିତ ନହେଲେ ସତେୟ ବା ସମୟ ହିଁ ନିର୍ଜୀବ ହୋଇଯିବ। ସନ୍ତରଣ ଯୋଗେ ନଈ ଅତିକ୍ରମ କଲେ ଯୁବକ ତୁଳସୀଦାସ। ବାତାୟନ ଦେଇ ବିଜୁଳି ଆଲୁଅରେ ସ୍ୱାମୀଙ୍କ ସେ ଦୟନୀୟ ଅବସ୍ଥା ଦେଖି ରତ୍ନାବଳୀ କହିଲେ, ହାଏ, ଏ ଉଦ୍ଦାମ ସରାଗର କିୟଦଂଶ ବି ଯଦି ଭଗବାନ ରାମଙ୍କ ପାଦପଦ୍ମକୁ ଧାବିତ ହୁଅନ୍ତା, ତୁମ ପାଇଁ ପୃଥିବୀ ହୁଅନ୍ତା ସ୍ୱର୍ଣ୍ଣମୟ। ସେହି ମୁହୂର୍ତ୍ତରେ ହେଲା ତୁଳସୀଦାସଙ୍କ ଚେତନାରେ ସ୍ୱର୍ଣ୍ଣ ସୂର୍ଯ୍ୟୋଦୟ। ପ୍ରମତ୍ତ ପ୍ରମୋଦ ସନ୍ଧାନୀ ହେଲେ ଏକନିଷ୍ଠ ମୋକ୍ଷର ସନ୍ଧାନୀ। କିମ୍ବା ଧରନ୍ତୁ ଲାଲବାବୁଙ୍କ କଥା, ବଙ୍ଗଦେଶର ପାଇକପଡ଼ା ନାମକ ଇଲାକାର ରାଜା ସମ୍ମାନପ୍ରାପ୍ତ ଜମିଦାର, ମୂଳ ନାମ କୃଷ୍ଣଚନ୍ଦ୍ର ସିଂହ, ଭଦ୍ରଲୋକ ବେଶ କିଛି ବର୍ଷ କଟକରେ ବି ବସବାସ କରିଥିଲେ। ସୂର୍ଯ୍ୟାସ୍ତ ସମୟ, ଚତୁର୍ଦ୍ଦିଗ ନୀରବ, ନିଜ କୋଠା ଛାତରେ ଏକାକୀ ପଦଚାରଣାରତ ଯୁବକ ଜମିଦାର ମିତ୍ରମାନଙ୍କ ପ୍ରତୀକ୍ଷାରେ। ପଶାଖେଳ ପାନାହାର ଓ ଆଡ୍ଡାରେ ବିତିବ ସନ୍ଧ୍ୟା। ପ୍ରାସାଦ ପାଖ ଦେଇ ବହମାନ ନଈ, ନିରବତା ଭିତରେ ଶୁଭିଲା ଜଣେ ସ୍ତ୍ରୀ ଲୋକର ସାମାନ୍ୟ ଉତ୍କଣ୍ଠାପୂର୍ଣ୍ଣ କଣ୍ଠସ୍ୱର, ବେଳ ବିତିଯାଉଛି ରେ ବାବୁ, ମୋତେ ତ ନଈ ପାରି ହେବାକୁ ପଡ଼ିବ। ସ୍ତ୍ରୀ ଲୋକଟି ଜମିଦାରଙ୍କ କୌଣସି ପରିଚାରକ ଉଦ୍ଦେଶ୍ୟରେ ଏହା କହୁଥିଲା। ପରିବା ବାବଦରେ ପ୍ରାପ୍ୟ ପାଇଗଲେ ସେ ଚାଲିଯିବ। କୃଷ୍ଣଚନ୍ଦ୍ରଙ୍କ ଜୀବନର ସେହି ଦେବ ମୁହୂର୍ତ୍ତରେ ଏ ଡାକ ପରିଣତ ହେଲା ଏକ ଦୈବବାଣୀରେ। ସେ ଚାଲିଗଲେ ବୃନ୍ଦାବନ,
ଅଜ୍ଞାନ ଜୀବନ ନଦୀ ପାରି ହେବାର ଅଭିପ୍ସା ନେଇ। ଖାଲି ଉଚ୍ଚାରଣୀ ନୁହେଁ, ଏକ ବିଶେଷ ମୁହୂର୍ତ୍ତରେ ଉଚ୍ଚାରଣୀର ଅଭାବ ମଧ୍ୟ ଥରେ ଥରେ ଚେତନାରେ ସୃଜିଥାଏ ଭୂମିକମ୍ପ। ତାହା ହିଁ ହୋଇଥିଲା ମାଳବର ମହାରାଜା ଭର୍ତ୍ତୃହରିଙ୍କ ଜୀବନରେ। ତାଙ୍କ ପ୍ରତି ଶ୍ରଦ୍ଧାବଶତଃ ଜଣେ ଯୋଗୀ ତାଙ୍କୁ ପ୍ରଦାନ କଲେ ଏମନ୍ତ ଏକ ଯାଦୁ ଫଳ, ଯାହା ତାଙ୍କୁ କରିବ ଦୀର୍ଘ ଜୀବନ ତଥା ଅତୁଟ ଯୌବନର ଅଧିକାରୀ। ରାଜା ସ୍ୱୟଂ ସେ ଫଳ ସେବନ ନକରି ତାଙ୍କ ଅମାପ ପ୍ରେମର ମାପଯୋଗ୍ୟ ପ୍ରମାଣ ରୂପେ ତାହା ପ୍ରଦାନ କଲେ ରାଣୀଙ୍କୁ। ତୃତୀୟ ଦିନ ସେହି ଅନନ୍ୟ ଫଳଟି ଯେତେବେଳେ ଏକାନ୍ତରେ ତାଙ୍କୁ ଭେଟିଦେଲା ଉଜ୍ଜୟିନୀର ଶ୍ରେଷ୍ଠ ପ୍ରମୋଦ ନାୟିକା, ସେ ଗୋପନରେ ଅନୁସନ୍ଧାନ କରି ଜାଣିଲେ ଯୋଗୀ ଯେମିତି ତାଙ୍କୁ ଶ୍ରଦ୍ଧାଭରେ ଫଳଟି ଅର୍ପଣ କରିଥିଲେ ଏବଂ ସେ ଯେମିତି ନିଜ ପ୍ରେମସ୍ପଦା ରାଣୀଙ୍କୁ ତାହା ଉପହାର ଦେଇଥିଲେ, ରାଣୀ ସେମିତି ତାଙ୍କ ପ୍ରେମସ୍ପଦଙ୍କୁ ସେ ଗୋଟିକ ହସ୍ତାନ୍ତର କଲେ ଏବଂ ସେ ଉତ୍ଫୁଲ୍ଲ ପ୍ରେମାସ୍ପଦ ତାଙ୍କ ପ୍ରେମାସ୍ପଦା ପ୍ରମୋଦ ନାୟିକାଙ୍କୁ ନିଜ ପ୍ରେମ ପ୍ରଗାଢ଼ତାର ନିର୍ଭୁଲ ପ୍ରମାଣ ରୂପେ ତାହା ଦେଲେ ଉପହାର। ଜୀବନ ଯୌବନର ବିତସ୍ପୃହା ପ୍ରମୋଦ ନାୟିକା କିନ୍ତୁ ଆନ୍ତରିକ ଭାବରେ ଚାହୁଁଥିଲା ସେ ଦୈବୀ ଫଳ ଭକ୍ଷଣ ଜନିତ ବିଭୂତିର ଅଧିକାରୀ ହେଉ ସର୍ବାଧିକ ଯୋଗ୍ୟ ବ୍ୟକ୍ତି। ତା ବିବେଚନାରେ ସେ ବ୍ୟକ୍ତି ରାଜା ଭର୍ତ୍ତୃହରି। ତାଙ୍କ ହସ୍ତକୁ ସେ ଅପୂର୍ବ ଫଳର ପ୍ରତ୍ୟାବର୍ତ୍ତନର ରହସ୍ୟ ଯେତେବେଳେ ଉନ୍ମୋଚିତ ହେଲା, ସେତେବେଳେ ରାଜାଙ୍କୁ ଆନ୍ଦୋଳିତ କଲା ଏକ ପ୍ରଚଣ୍ଡ ପ୍ରଶ୍ନ। ମୋ ଧାରଣାରେ ମୁଁ ରାଣୀଙ୍କ ପ୍ରେମାସ୍ପଦ, କିନ୍ତୁ ରାଣୀଙ୍କ ପ୍ରେମାସ୍ପଦ ଅନ୍ୟ ଏକ ବ୍ୟକ୍ତି। ରାଣୀଙ୍କ ବିଶ୍ୱାସ ସିଏ ହିଁ ସେ ଯୁବକର ପ୍ରେମାସ୍ପଦା, ସେ ଯୁବକର ପ୍ରେମାସ୍ପଦା କିନ୍ତୁ ପ୍ରମୋଦ ନାୟିକା। ରାଜା ଭ୍ରାନ୍ତ, ରାଣୀ ଭ୍ରାନ୍ତ, ରାଣୀଙ୍କ ପ୍ରେମାସ୍ପଦ ବିଭ୍ରାନ୍ତ। ସଭିଙ୍କ ଜୀବନକୁ ଆବୃତ କରି ରଖିଛି ଏମନ୍ତ ଯେଉଁ ଭ୍ରାନ୍ତର ପ୍ରବଳତା, ତାକୁ ଭେଦ କରି ବାସ୍ତବତାର ମୁହାଁମୁହିଁ ହେବା ସମ୍ଭବପର କି? ଅନ୍ତତଃ ରାଜନ୍ଦ୍ରାସନେ ସମାସୀନ ଥାଇ ସେ ସମ୍ଭାବନାର ଚିନ୍ତା ମଧ୍ୟ ଅବାସ୍ତବ, ଚାହି ତାର ଏକାଗ୍ର ଅନ୍ୱେଷଣ। ତାହା ସମ୍ଭବ ବିଷୟ ବିଭବ ବିରାଗୀ ସନ୍ନ୍ୟାସ ଦ୍ୱାରା। 2000 ବର୍ଷ ପରେ ଦିନେ ଭର୍ତ୍ତୃହରି ଗୁମ୍ଫାରେ ଏକାକୀ ବସିଥିବା ବେଳେ ଏ ଲେଖକକୁ ଚମକାଇ ଦେଇଥିଲା ଅପ୍ରତ୍ୟାଶିତ ଏକ ପ୍ରଶ୍ନ। ରାଜା କାହିଁକି ରାଣୀଙ୍କଠାରୁ ତାଙ୍କ ଆଚରଣର ବ୍ୟାଖ୍ୟା ଦାବି ନ କଲେ? ଜଣଙ୍କର ଆଚରଣର ଏକାଧିକ ଅର୍ଥ ନିଶ୍ଚୟ ସମ୍ଭବପର। ହୁଏତ ରାଣୀଙ୍କ ଉଚ୍ଚାରଣୀ ତାଙ୍କୁ ସନ୍ତୁଷ୍ଟ କରିଥାନ୍ତା। ଅବଶ୍ୟ ଜଣଙ୍କର ନିୟତିର ବ୍ୟବସ୍ଥା ସର୍ବଦା ଦୁର୍ଭେଦ୍ୟ। ରାଣୀଙ୍କ କୈଫିୟତ ପାଇ ରାଜା ଅବଶ୍ୟ ସନ୍ତୁଷ୍ଟ ହୋଇଯାଇଥାନ୍ତେ, କିନ୍ତୁ ତାଙ୍କ ଜୀବନ ବିତିଯାଇଥାନ୍ତା ଇତିହାସର ଅଜ୍ଞାତ ସହସ୍ର ସାଧାରଣ ରାଜାଙ୍କ ଭଳି। ଅନ୍ୱେଷଣ ଲବ୍ଧ ନାନାଦି ଐଶ୍ୱର୍ଯ୍ୟ, ଚେତନାର ଦିଗ୍ଦିଗନ୍ତର ବହୁ ରହସ୍ୟ ରହିଥାନ୍ତା ତାଙ୍କ ପାଇଁ ଅଜଣା। ଯାହା କହୁଥିଲି, ଉଭୟ ଉଚ୍ଚାରଣୀ ତଥା ଏକ ବିଶେଷ ମୁହୂର୍ତ୍ତରେ ଉଚ୍ଚାରିଣୀର ଅଭାବ କାହାରି କାହାରି ଜୀବନରେ ଆଣିଦେଇପାରେ ଅପ୍ରତ୍ୟାଶିତ ପରିବର୍ତ୍ତନ। ସେସବୁ ଜୀବନ କିନ୍ତୁ ଆପାତ ଦୃଷ୍ଟିରେ ଯେତେ ସାଧାରଣ ମନେ ହେଲେ ମଧ୍ୟ ନିଜ ନିଜ ଆନ୍ତର୍ଚେତନାରେ ଅସାଧାରଣ। ସେ ପର୍ଯ୍ୟାୟର କୌଣସି ଚମକପ୍ରଦ ଉଚ୍ଚାରଣୀ ଅଥବା ଚମକପ୍ରଦ ନିରବତା ସାଧାରଣ ଜୀବନଧାରୀ ଏ ଲେଖକକୁ ଚମକାଇ ଦେଇନାହିଁ କିମ୍ବା ବିଚଳିତ କରିନାହିଁ। ସତ କଥା ଜାଣିଲେ ବରଂ ଆପଣମାନଙ୍କ ଭିତରୁ କାହାରି କାହାରି ଏ ଲେଖକ ପ୍ରତି ଅନୁକମ୍ପା ଜାତ ହେବ। କଥା ହେଲା ବରଂ ବିପରୀତ ପର୍ଯ୍ୟାୟର କୌଣସି କୌଣସି ବ୍ୟାପାର ଥରେ ଥରେ ଏ ଲେଖକକୁ ବେଶ ଭାବାନ୍ୱିତ ଏପରିକି ଚିନ୍ତାଗ୍ରସ୍ତ କରିଛି। ଏ ଯାବତ୍ ଉପସ୍ଥାପିତ ଗମ୍ଭୀର ଦୃଷ୍ଟାନ୍ତମାନଙ୍କ ପରେ ରସଭଙ୍ଗ ହେବାର ସମ୍ଭାବନା ସତ୍ତ୍ୱେ ସ୍ୱୀକାର କରିବି, ବହୁ ବର୍ଷ ତଳେ ଗୋଟାଏ ରମ୍ବାଦ ଜୋକ୍ ମୋତେ ବେଶ ଭାବିତ କରିଥିଲା। କଥାଟି ଏମିତି, ନାମଟି ତାର ଧରନ୍ତୁ ଦୁଷ୍ମନ୍ତ, ଧନୀ ତଥା ଅଭିଜାତ ଘରର ତରୁଣ, ଶିକ୍ଷା ଦୀକ୍ଷା ସାମାନ୍ୟ, କିନ୍ତୁ ଆଶା ଆକାଂକ୍ଷାରେ କାହାଠୁ ନ୍ୟୁନ ନୁହେଁ।
ତାହାରି ସାମାଜିକ ସ୍ୱଚ୍ଛଳ ସ୍ତରର ପିଲାଏ ତାର ସାଙ୍ଗସାଥୀ। ସେମାନଙ୍କ ସହ ସେ ଯାଏ ଏକାଧିକ କ୍ଲବ୍କୁ ଏବଂ ବିବିଧ ମଜଲିସ୍କୁ, କିନ୍ତୁ ସେସବୁ ପରିବେଶରେ ବିଚରା ବଡ଼ ଆତ୍ମଗ୍ଲାନୀ ପ୍ରପୀଡ଼ିତ ହୁଏ, କାରଣ ତା ସାଙ୍ଗମାନେ ଅବଲୀଳାକ୍ରମେ ମହିଳାମାନଙ୍କ ସହ ମିଳାମିଶା କରନ୍ତି, ସେ ପାରେ ନାହିଁ। ଥରେ ସଙ୍କୋଚ ପରିହାର କରି ସେ ନିଜର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କୁ ତା ଦୁର୍ବଳତା କଥା କହିଲା। ବନ୍ଧୁ ଉପଦେଶ ଦେଲା, ତୁ ସଙ୍କୋଚ ନ ଛାଡ଼ିଲେ ସଙ୍କୋଚ ତୋତେ ଛାଡ଼ିବ ନାହିଁ। ଆରେ ଭାଇ, ଛାଡ଼ିପାରୁନାହିଁ ତ, ନିଜ ବିରୁଦ୍ଧରେ ଅଭିଯୋଗ କଲା ଦୁଷ୍ମନ୍ତ। ବେଶ, ସଙ୍କୋଚ ସତ୍ତ୍ୱେ ତୁ ନିଜ ତରଫରୁ କଥାବାର୍ତ୍ତା ଆରମ୍ଭ କରିଦେବୁ। ସଙ୍କୋଚ ଚାହୁଁ ଚାହୁଁ ଆଳାପର ଉଷୁମ ଭିତରେ କୁହୁଡ଼ି ଭଳି ମିଳେଇଯିବ। କି କଥା କହିବି, ସେଦିନ ତୁ ଜଣେ ସୁନ୍ଦରୀଙ୍କ ସହ କୌଣସି ବିୟୁଟି ପାର୍ଲର ବିଷୟରେ କଥା ହେଉଥିଲୁ, ମୋତେ ତ ସେସବୁ ଜଣାନାହିଁ। ମୂର୍ଖ, ସେସବୁ ପ୍ରସଙ୍ଗ ଆସିବାକୁ ବେଶ କିଛି ଦିନ ଲାଗିଯାଏ। ପ୍ରଥମେ କୌଣସି ମହିଳାଙ୍କ ସଙ୍ଗେ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବୁ, ତାଙ୍କ ବିଷୟରେ ଜାଣିବୁ, ସେ ତୋ ବିଷୟରେ ଜାଣିବେ। କହିବୁ, ଆପଣଙ୍କୁ ଆଗରୁ କେତେଥର ଦେଖିଛି କିନ୍ତୁ କଥାଭାଷା ହୋଇନାହିଁ। ଆପଣଙ୍କର ଏ ବ୍ୟାଗ୍ଟି ଚମତ୍କାର, ଏହାକୁ ହିଁ କହନ୍ତି ସୁରୁଚି। ଆପଣ ବିବାହିତ? ପିଲାପିଲି କେତେ? ଇତ୍ୟାଦି ଇତ୍ୟାଦି ବନ୍ଧୁ ତାଲିମ ଦେଲେ। ସୁଯୋଗ ଆସିବା ମାତ୍ରେ ସମ୍ପର୍କ ସ୍ଥାପନ ଦିଗରେ ସେ ସୁଗମ ବିଧି ପ୍ରୟୋଗ କଲା ଦୁଷ୍ମନ୍ତ। ଜଣେ ମହିଳାଙ୍କ ସହ ସଂଳାପର ପ୍ରଥମାର୍ଦ୍ଧ ହେଲା ପ୍ରୀତିପଦ। ହଠାତ୍ କିନ୍ତୁ କ'ଣ ହେଲା କେଜାଣି, ମହିଳାଟି କଟମଟ ଦୃଷ୍ଟିରେ ତା ଆଡ଼େ ଅନାଇ ଉଠି ଚାଲିଗଲେ। ହତାଶ ଦୁଷ୍ମନ୍ତ ପରାମର୍ଶଦାତା ବନ୍ଧୁକୁ ତା ବିସ୍ମୟ ଜଣାଇଲା। କଥାବାର୍ତ୍ତାର ଅବିକଳ ବିବରଣୀ ଦେଲୁ? ତାଲିମଦାତା କୌତୂହଳୀ ହେଲା। ମୁଁ ତାଙ୍କ ବ୍ୟାଗ୍ର ପ୍ରଶଂସା କଲି। ସେ ଖୁସି ହୋଇ କହିଲେ, ସେ ଗୋଟିକ ତାଙ୍କ ନଣନ୍ଦ ପ୍ୟାରିସ୍ରୁ ଆଣିଥିଲା ଇତ୍ୟାଦି। ମୁଁ ପଚାରିଲି ପିଲାପିଲି କଥା, ସେ ଆନନ୍ଦରେ କହିଲେ କି ପୁଅଟିଏ ଝିଅଟିଏ। ମୁଁ ବି ତାପରେ ବଡ଼ ଆନ୍ତରିକ କଣ୍ଠରେ ପଚାରିଲି, ଆପଣ ବିବାହିତଟି? ବାସ୍, ସବୁ ଗଲା ବିଗିଡ଼ି। ମୂର୍ଖ, ତୁ ସିନା ପ୍ରଥମେ ସିଏ ବିବାହିତ କି ନୁହେଁ ପଚାରିଥାନ୍ତୁ, ହତାଶା ଭରା କଣ୍ଠରେ କହିଲା ତାଲିମଦାତା। ପର ସପ୍ତାହରେ ଦୁଷ୍ମନ୍ତ ବଡ଼ ମିହମାନ ଭାବରେ ଜଣାଇଲା, ଆରେ ଭାଇ, ତୋ ପରାମର୍ଶ କିଛି କାମ ଦେଉନାହିଁ, ବରଂ ବିପରୀତ ଫଳ ଫଳୁଛି। ତାପରେ ଦୁଷ୍ମନ୍ତ ଜଣାଇଲା ତାର ଦୁର୍ଗତି। ଜଣେ ମହିଳାଙ୍କ ସହ ଗପସପ ଆରମ୍ଭ କରି ସେ ପୂର୍ବଥର ଭଳି ଭୁଲ ନ କରି ପ୍ରଥମେ ପଚାରିଲା ସେ ବିବାହିତ କି ନୁହେଁ, ଏବଂ ମହିଳା ଜଣକ ମଧ୍ୟ ଅତି ସ୍ୱାଭାବିକ ଭାବରେ ଜଣାଇଲେ କି ସେ ବିବାହିତା ନୁହନ୍ତି। କିନ୍ତୁ ଯେମିତି ଦୁଷ୍ମନ୍ତ ତାପରେ ପଚାରିଛି ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କ ପିଲାପିଲି କେତୋଟି, ମହିଳା ଅଭଦ୍ର ବୋଲି ଟିପ୍ପଣୀ ଦେଇ ଉଠିଗଲେ। ଏହାପରେ ତାଲିମଦାତା ବନ୍ଧୁ ସମ୍ଭବତଃ ହାଲ ଛାଡ଼ି ଦେଇଥିବ, ହୁଏତ ଅଦୂର ଭବିଷ୍ୟତରେ, ହୁଏତ ବା ବର୍ତ୍ତମାନ ମଧ୍ୟ କୌଣସି କୌଣସି ସୀମିତ ସମାଜରେ ଏଭଳି ପ୍ରଶ୍ନକ୍ରମ ବିଭ୍ରାଟ ସୃଷ୍ଟି କରିବ ନାହିଁ। କିନ୍ତୁ ଦୁଷ୍ମନ୍ତର ସମାଜରେ ତା ଉପଲବ୍ଧ ପ୍ରତିକ୍ରିୟା ଥିଲା ଅନିବାର୍ଯ୍ୟ। ମଜା କଥାଟି ଶୁଣି ପ୍ରଥମେ ଅବଶ୍ୟ ସ୍ୱାଭାବିକ ଭାବରେ ହସିଥିଲି, କ୍ରମେ କିନ୍ତୁ ସେ ଯୁବକଟି ପ୍ରତି ଅଧିକରୁ ଅଧିକ ସହାନୁଭୂତି ଅନୁଭବ କଲି। ଅନ୍ୟ ସହ ମିଳାମିଶା କରିବାକୁ ବ୍ୟଗ୍ର ହେବା ଥିଲା ତାର ସହଜାତ ଓ ସ୍ୱାଭାବିକ ପ୍ରବୃତ୍ତି, ଅଜଣାକୁ ଜାଣିବାର ସ୍ୱତଃସ୍ଫୁର୍ତ୍ତ ଆକାଂକ୍ଷା। ପ୍ରକୃତି ହିଁ ପ୍ରାଣୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରି ଏମିତି ବ୍ୟବସ୍ଥା କରିଛି ଯେ ପୁଅଟିଏ ପାଇଁ ଝିଅଟିଏ ଅପେକ୍ଷାକୃତ ଅଧିକ ଅଜଣା, ସାଧୁ ଭାଷାରେ କହିଲେ ରହସ୍ୟମୟ। ସେହି ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଆମ ଦୁଷ୍ମନ୍ତଟି ଯଦି ମହିଳାମାନଙ୍କର ନିକଟତର ହେବାକୁ ଉଦ୍ୟମ କଲା, ସେଇଟା ତାର ଅପରାଧ ନୁହେଁ ନିଶ୍ଚୟ। ତେବେ ନିଜ ଉଦ୍ୟମରେ ଅସଫଳ ହେବାର ହେତୁ ତାର ନିର୍ବୋଧତା, ତାଠି ନିର୍ବୋଧତାର ମାତ୍ରା ଟିକିଏ ଅଧିକ ବୋଲି କୁହାଯାଇପାରେ। କିନ୍ତୁ ଉଣା ଅଧିକେ ଏ ଧରଣର ନିର୍ବୋଧତା ସବୁ ସଫଳ ବ୍ୟକ୍ତିଙ୍କଠି ମଧ୍ୟ ଥାଇପାରେ।
ପିଲାମାନଙ୍କ ଭିତରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ଉଦ୍ଘାଟନ କରିବା ନିମନ୍ତେ ଜଣେ ଜଣାଶୁଣା ନେତାଙ୍କୁ ନିମନ୍ତ୍ରଣ କରାଯାଇଥାଏ। ବ୍ୟବସ୍ଥା ହୋଇଥାଏ ସେ ଯେକୌଣସି ପିଲାକୁ ଗୋଟାଏ ପ୍ରଶ୍ନ କରି ପ୍ରତିଯୋଗିତାର ଉଦ୍ଘାଟନ କରିବେ। ପ୍ରଶ୍ନଟି ଖଣ୍ଡିଏ କାଗଜରେ ଲେଖି ତାକୁ ଧରାଇ ଦିଆଯାଇଥାଏ। ସେ ଜଣେ ପିଲାକୁ ଉଦ୍ଦେଶ୍ୟ କରି ପ୍ରଶ୍ନଟି ପାଠ କଲେ। ଅମୁକ ସେନାପତି ପାଞ୍ଚ ପାଞ୍ଚ ଥର ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ସେହି ପାଞ୍ଚ ଥରରୁ କୌଣସି ଗୋଟିଏ ଥର ଯୁଦ୍ଧକ୍ଷେତ୍ରରେ ହିଁ ତାଙ୍କର ମୃତ୍ୟୁ ହେଲା, କେଉଁଥର? ପିଲାଟି ନିର୍ଦ୍ଦିଷ୍ଟ ସମୟ ଭିତରେ କହିପାରିଲା ନାହିଁ, ତେଣୁ କଣ୍ଠରେ ଗଭୀର ମାନବିକତା ଫୁଟାଇ କହିଲେ, ଆରେ ବାପା, କହିଦେଉନୁ ତୋର ଇତିହାସରେ ଜ୍ଞାନ କମ୍ ବୋଲି। ଦୁଷ୍ମନ୍ତର ଆଚରଣକୁ ନିର୍ବୋଧତା ନ କହି ନିରୀହତା କହିଲେ ତା ପ୍ରତି ଆମ ଦୃଷ୍ଟିକୋଣରେ ପରିବର୍ତ୍ତନ ହେବ, କିନ୍ତୁ ଏ ପର୍ଯ୍ୟାୟର ନିରୀହତା ମଧ୍ୟ ଅଜ୍ଞାନତା। ଅଜ୍ଞାନତାର ବହୁ ରୂପ, ବହୁ ପ୍ରକାର ଅଭିବ୍ୟକ୍ତି। ଦେହ ମନ ପ୍ରାଣ ନିର୍ଭର ମଣିଷ ମାତ୍ରେ ଅଜ୍ଞାନ। ଯେତେବେଳେ ଅଜ୍ଞାନତା ସହ ଅହଂ ସକ୍ରିୟ ହୋଇଉଠେ ସେତେବେଳେ ସୃଷ୍ଟି ହୁଏ ଭୟାବହ ପରିଣତି। ବ୍ୟକ୍ତିଗତ ସ୍ତରରେ ଉଦ୍ଭୁତ ହୁଅନ୍ତି ନିରୋଠୁ ହିଟଲର ପର୍ଯ୍ୟନ୍ତ ନରପିଚାଶ। ସାମୂହିକ ସ୍ତରରେ ଗଢ଼ି ଉଠେ ସଂଗଠିତ ହିଂସାଚାରୀ ଗୋଷ୍ଠୀ, କେତେବେଳେ ଧର୍ମ ନାମରେ, କେତେବେଳେ କୌଣସି ଆଦର୍ଶ ନାମରେ। ନିରଯୁଗରେ ଉନ୍ମତ୍ତ ଅହଂ ସହ ଆଦର୍ଶକୁ ଯୋଡ଼ିବାର ଆବଶ୍ୟକତା ନଥିଲା। ଆଜି କିନ୍ତୁ ପ୍ରତିଟି ଅତ୍ୟାଚାର ଓ ହିଂସାଚାର ପ୍ରୟୋଗ କଲାବେଳେ ଗୋଟାଏ ନା ଗୋଟାଏ ଆଦର୍ଶର ଦୁହାଇ ଦିଆଯାଏ। କହିବା ବାହୁଲ୍ୟ, ଆଜିର ଚତୁର ମଣିଷ ଆଗରେ ତଥାକଥିତ ଆଦର୍ଶର ଅଭାବ ନାହିଁ। ଦୁଷ୍ମନ୍ତ ଭଳି ପ୍ରାଥମିକ ସ୍ତରର ଅଜ୍ଞାନ ଯୁବକର ଦୁର୍ଭାଗ୍ୟ ହେଲା, କେଉଁ ଗୋଟିକ ଆଗ, କେଉଁ ଗୋଟିକ ପରେ କହିବା କଥା ସେତିକି ଜ୍ଞାନ ତାର ନଥିଲା। କିନ୍ତୁ ବହୁ ଉଚ୍ଚସ୍ତରର ବ୍ୟକ୍ତିବର୍ଗ, ଏପରିକି ମହାପୁରୁଷ ବିବେଚିତ ବ୍ୟକ୍ତିମାନେ ମଧ୍ୟ ଥରେ ଥରେ ନିଜ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ପରିସ୍ଥିତି, ପରିପ୍ରେକ୍ଷୀ ଏବଂ ମନସ୍ତାତ୍ତ୍ୱିକ ବାସ୍ତବତା ପ୍ରତି ଭୃକ୍ଷେପ ନ କରିବାର ଦୃଷ୍ଟାନ୍ତ ବିରଳ ନୁହେଁ। ଯେଉଁ ମୁହୂର୍ତ୍ତରେ ଯାହା କରିବା ଅଥବା କହିବା ଅନୁଚିତ, ଏପରିକି ଅନ୍ୟାୟ, ସେମାନେ ଆଦର୍ଶ ନାମରେ ତାହା କରିଥାନ୍ତି ବା କହିଥାନ୍ତି। ଯେଉଁ ଦୃଷ୍ଟାନ୍ତଟି ମୋତେ ବଡ଼ ବିସ୍ମିତ କରିଥିଲା, ଏଠାରେ ତାହାର ଉଲ୍ଲେଖ ହୁଏତ ବହୁ ପାଠକଙ୍କୁ ଅସ୍ୱସ୍ତି ଦେବ, କିନ୍ତୁ ଏଠାରେ ମୋର ମନ୍ତବ୍ୟ ଜଣେ ବ୍ୟକ୍ତି ଉପରେ ନୁହେଁ, ମଣିଷର, ଏପରିକି ବିଜ୍ଞ ମଣିଷର ଅପୂର୍ଣ୍ଣତା ଉପରେ। ବ୍ରହ୍ମଚର୍ଯ୍ୟ ଏକ ମହାନ ଶୃଙ୍ଖଳା। ଭାରତର ପ୍ରାଚୀନ ପରମ୍ପରା ସାଧାରଣଙ୍କ ପାଇଁ ବ୍ରହ୍ମଚର୍ଯ୍ୟକୁ ବୟସର ଏକ ନିର୍ଦ୍ଦିଷ୍ଟ ପ୍ରାକ୍ ଗାର୍ହ୍ୟସ୍ଥ ସ୍ତରରେ ସୀମିତ ରଖିଥିଲା। ଯେଉଁମାନେ ଆଧ୍ୟାତ୍ମିକ ଜୀବନ ସକାଶେ ବ୍ରହ୍ମଚର୍ଯ୍ୟ ଗ୍ରହଣ କରୁଥିଲେ ସେମାନେ ତାହା କରୁଥିଲେ ସ୍ୱେଚ୍ଛାପ୍ରଣୋଦିତ ଭାବରେ, ଆନୁଷଙ୍ଗିକ ପ୍ରସ୍ତୁତି ପରେ। ତାହା ସମସ୍ତଙ୍କ ସ୍ୱଧର୍ମ ନୁହେଁ। ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ତାଙ୍କ ବିବାହ ଅନୁଷ୍ଠାନ ସମାପ୍ତ ହୁଅନ୍ତେ ବରପାତ୍ରଟିକୁ ଧରି ଶୁଭେଚ୍ଛା ବା ଆଶିଷ ପ୍ରାପ୍ତି ସକାଶେ ଗାନ୍ଧିଜୀଙ୍କ ଆଗରେ ଉପସ୍ଥିତ ହେଲେ। ମହାତ୍ମା ଅବିଳମ୍ବେ ବ୍ରହ୍ମଚର୍ଯ୍ୟ ଉପରେ ନାତି ଦୀର୍ଘ ବକ୍ତୃତାଟିଏ ଦେଇ ସେ ନବଦମ୍ପତିଙ୍କୁ ସେହି ମୁହୂର୍ତ୍ତରୁ ତାହା ପାଳନ କରିବାର ଶପଥ ନେବା ନିମନ୍ତେ ପ୍ରବର୍ତ୍ତାଇଲେ। ବରପାତ୍ର ବିଚରା କିଙ୍କର୍ତ୍ତବ୍ୟ ବିମୁଢ଼ ଭାବରେ ଠିଆ ହୋଇଥାନ୍ତି। ସମ୍ଭବତଃ ଭଦ୍ରଲୋକ ଜି ହାଁ ବୋଲି କହି ପକାଇଥାନ୍ତେ, କିନ୍ତୁ ବିଜୟଲକ୍ଷ୍ମୀ ଶୁଣାଇଦେଲେ, ବାପୁ, ମୁଁ ଜନନୀ ହେବାକୁ ଚାହେଁ, ଆପଣଙ୍କ ଉପଦେଶ ଶିରୋଧାର୍ଯ୍ୟ କରିବାକୁ ଅକ୍ଷମ, କ୍ଷମା କରିବେ। ଗାନ୍ଧିଜୀ ଗମ୍ଭୀର ହୋଇଗଲେ। ଏହା ଏକ ସାକ୍ଷାତକାରରେ ବିଜୟଲକ୍ଷ୍ମୀ ଦେଇଥିବା ବର୍ଣ୍ଣନାର ଏହି ବିବରଣୀ। ଧ୍ୟାନ ଧାରଣା, ଉପଦେଶ, ପରାମର୍ଶ, କାର୍ଯ୍ୟକଳାପ ଠିକ୍ ସ୍ଥାନରେ ଯଥାସମୟରେ ସ୍ଥାନିତ ହେଉନଥିବା ହିଁ ପୃଥିବୀର ବହୁ ସମସ୍ୟା, ସଂଘର୍ଷ ଓ ମତାନ୍ତର ମନାନ୍ତରର ହେତୁ। ତାତ୍ତ୍ୱିକ ଦୃଷ୍ଟିରୁ ଯାହା ଜ୍ଞାନ, ଜଣେ ଜ୍ଞାନୀ କିନ୍ତୁ ସେ ଜ୍ଞାନର ଅଜ୍ଞାନ ପ୍ରୟୋଗ କରିପାରେ, ସେପରି ପ୍ରୟୋଗ ନିଷ୍କରୁଣ ହେଉଛି ବୋଲି ସେ ବୁଝିପାରେ ନା, କାରଣ ସେ ଆଦର୍ଶ ପ୍ରମତ୍ତ, ବିଡ଼ମ୍ବନା।
ଇତିହାସରେ ଯାବତୀୟ ଆବିଷ୍କାର, ଉଦ୍ଭାବନ ଓ ସାହସିକ ଦୁଃସାହସିକ ଅଭିଯାନ ପଶ୍ଚାତରେ ଥିବା ପ୍ରେରଣା ହେଲା ଆମର ଅନ୍ୱେଷଣ ସ୍ପୃହା। ପ୍ରାୟତଃ ତାହା ଅଚେତନ ଅଥବା ଅବଚେତନ। କେବଳ ଆଧ୍ୟାତ୍ମିକ କ୍ଷେତ୍ରରେ ହିଁ ଅନ୍ୱେଷଣ ସଚେତନ। ଅତୀତର ଉରବିଲ୍ୟ ଏବଂ ଆଜିର ପ୍ରଖ୍ୟାତ ବୁଦ୍ଧଗୟାର ଏହି ସ୍ଥାନରେ ରଚିତ ହୋଇଥିଲା ଆବହମାନ ଅନ୍ୱେଷଣର ଏକ ବିଶେଷ ଅଧ୍ୟାୟ। ଏକ ବୈଶାଖ ପୂର୍ଣ୍ଣିମାରେ ଭୂମିଷ୍ଠ ସାକ୍ଷ୍ୟସିଂହ ଗୌତମ ଆଉ ଏକ ବୈଶାଖ ପୂର୍ଣ୍ଣିମାରେ ଏହିଠାରେ ବୁଦ୍ଧଦେବରେ ପରିଣତ ହୋଇଥିଲେ। ପରେ ଅନ୍ୟ ଏକ ବୈଶାଖ ପୂର୍ଣ୍ଣିମାରେ ସେ କଳେବର ତ୍ୟାଗ କରିଥିଲେ। ସହଚରାଚର ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ କପିଳ ବାସ୍ତୁ ରାଜପୁତ୍ର ସିଦ୍ଧାର୍ଥ ଗୌତମ ଦିନେ ନଗର ଭ୍ରମଣ ଅବସରରେ ଜଣେ ଜରାଗ୍ରସ୍ତ ବୃଦ୍ଧ, ଅନ୍ୟ ଦିନେ ଏକ ମୃତଦେହ ଏବଂ ତୃତୀୟ ଥର ଜଣେ ସନ୍ନ୍ୟାସୀ ଅବଲୋକନ କରି ସଂସାର ଜୀବନର ଅସାରତା ତଥା ତାର ବିକଳ୍ପ ସନ୍ନ୍ୟାସ ପନ୍ଥା ସମ୍ପର୍କରେ ଚେତି ଉଠି ସଂସାର ତ୍ୟାଗ କରିଥିଲେ। ଖୋଦ୍ ବୌଦ୍ଧ ଐତିହାସିକମାନେ ଏହା କପୋଳ କଳ୍ପିତ ବୋଲି କହନ୍ତି। 30 ବର୍ଷ ବୟସ ପର୍ଯ୍ୟନ୍ତ ନିଜେ ଜଣେ ସନ୍ତାନର ପିତା ହୋଇସାରିଥିବା ସତ୍ତ୍ୱେ ରାଜପୁତ୍ର ଏଭଳି ଦୃଶ୍ୟମାନ ଦେଖିନଥିଲେ ଏହା ଅସମ୍ଭବ। ପ୍ରକୃତ କଥା ହେଲା, କପିଳ ବାସ୍ତୁର ଶାକ୍ୟ ସମ୍ପ୍ରଦାୟ ଏବଂ ଦେବଦାହ ରାଜ୍ୟର କୋଲୀୟ ସମ୍ପ୍ରଦାୟ ମଧ୍ୟରେ ଯୁଦ୍ଧର ସୂତ୍ରପାତ ହୁଅନ୍ତେ ଗୌତମ ତାର ବିରୋଧ କଲେ। ପରସ୍ପର ମିଳିତ ହୋଇ ସମସ୍ୟାର ସମାଧାନ ଦିଗରେ ପ୍ରଚେଷ୍ଟା କରିବା ନିମନ୍ତେ ନିଜ ପ୍ରସ୍ତାବରେ ସେ ଅବିଚଳ ରହିଲେ। ଫଳରେ ଶାକ୍ୟମାନେ ତାଙ୍କୁ ଚେତାବନୀ ଦେଲେ, ଯୁଦ୍ଧ ଅନିବାର୍ଯ୍ୟ, ତମେ ସେଥିରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କର, ନତୁବା ରାଜ୍ୟ ଛାଡ଼ି ଚାଲିଯାଅ। ଗୌତମ ଦ୍ୱିତୀୟ ନିର୍ଦ୍ଦେଶ ମାନିନେଲେ। ସ୍ଥାନ ସ୍ଥାନାନ୍ତର ଯାଇ ତତ୍କାଳୀନ କେତେକ ବିଶିଷ୍ଟ ଯୋଗୀ ଏବଂ ଦାର୍ଶନିକଙ୍କ ସହ କେତେ ବର୍ଷ ଧରି ଆଲୋଚନା ଅନ୍ତେ ଦୁଃଖ ଶୋକରୁ ମୁକ୍ତିର ଗହନତମ ମାର୍ଗର ସନ୍ଧାନରେ ସେ ଏକାକୀ ସାଧନା ନିମଗ୍ନ ହେଲେ। ନିରଞ୍ଜନା ଫଲ୍ଗୁ ନଦୀ ତଟବର୍ତ୍ତୀ ଏକ ବୃକ୍ଷ ମୂଳରେ ପ୍ରାୟ 6 ବର୍ଷ କାଳ ନାମକୁ ମାତ୍ର ଆହାର କରି ସେ ଅଶେଷ କ୍ଲେଶ ଭିତର ଦେଇ ସନ୍ଧାନ ଅବ୍ୟାହତ ରଖିଥାନ୍ତି। ଦିନେ ଧ୍ୟାନସ୍ଥ ଅବସ୍ଥାରେ ସେ ଦେଖିଲେ ତାଙ୍କ ଆଗରେ ଉଭା 3 ଜଣ ସୌମ୍ୟ ବୀଣାବାଦିକା। ପ୍ରଥମ ଜଣଙ୍କ ବୀଣାବାଦନ ଭୀଷଣ କଟୁ ଲାଗିଲା, କାରଣ ସେ ବାଦିକାଙ୍କ ବୀଣାର ତାର ସବୁ ଅତ୍ୟନ୍ତ ଦୃଢ଼ ଭାବରେ ଟାଣି ବନ୍ଧା ହୋଇଥାଏ। ଦ୍ୱିତୀୟ ବାଦିକାଙ୍କ ବୀଣାର ତାର ସବୁ ଏଡ଼େ ଢିଲା ଭାବରେ ବନ୍ଧା ହୋଇଥାଏ ଯେ ସେସବୁରୁ ନିଃସୃତ ଧ୍ୱନି ହେଉଥାଏ ବେସୁରା ବିଶୃଙ୍ଖଳ। ତୃତୀୟ ବାଦିକାଙ୍କ ବୀଣାର ଝଙ୍କାର ଶୁଭୁଥାଏ ଅତୀବ ମଧୁର, କାରଣ ତାଙ୍କ ତାର ସବୁର ଯଥାର୍ଥ ବିନ୍ୟାସ ହୋଇଥାଏ। ଗୌତମ ଏ ଦୃଶ୍ୟର ତାତ୍ପର୍ଯ୍ୟ ବୁଝିଲେ। ଶରୀର ଓ ପ୍ରାଣକୁ କଠୋର କ୍ଲେଶ ଦେବା ଯେପରି ଭୁଲ, ଜୀବନଶୈଳୀକୁ ଢିଲା କରିବା ମଧ୍ୟ ସେମିତି ଭୁଲ। ମଧ୍ୟପଥ ହିଁ ଶ୍ରେୟସ୍କର, ଅର୍ଥାତ୍ ଶରୀରର ସ୍ୱାଭାବିକତା ଅତୁଟ ରଖି ସାଧନାରେ ନିମଜ୍ଜିତ ରହିବା ହିଁ ଯଥାର୍ଥ ଉପାୟ। ହୁଏତ ଆମ ସୁପରିଚିତ ଚେତାବନୀର ଏକ ସଂସ୍କରଣ ଥିଲା ତାଙ୍କ ଉପଲବ୍ଧି। ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବ କିସ ଘେନି। ଜଣେ ଗ୍ରାମ୍ୟ କନ୍ୟା ସୁଜାତା ତାଙ୍କୁ ବୃକ୍ଷ ଦେବତା ମନେ କରି ମିଷ୍ଟାନ୍ନ ପରିବେଷଣ କଲା। ସେ ତାହା ସାଦରେ ଗ୍ରହଣ କଲେ। ତତ୍ପରେ ନଦୀ ପାରି ହୋଇ ଆସି ମହାବୋଧି ନାମରେ ପୂଜିତ ଏହି ବୃକ୍ଷ ତଳେ ନିଜକୁ ଅଧିଷ୍ଠିତ କରି ଧ୍ୟାନମଗ୍ନ ହେଲେ। ମାରା ମୃତ୍ୟୁ ନାମଧେୟ ଅପଶକ୍ତିର ଅସଂଖ୍ୟ ପ୍ରଲୋଭନରୁ ମୁକ୍ତ ରହି ସେସବୁର ଅପୂର୍ବ ଆକର୍ଷଣକୁ ପରାଭୂତ କରି ଅବଶେଷରେ ସେ ପ୍ରାପ୍ତ ହେଲେ ବୁଦ୍ଧତ୍ୱ। ସତ୍ୟ ଆୟତ୍ତ କରିପାରିଲେ ଗୌତମ ସେମାନଙ୍କୁ ତାହା ପ୍ରଦାନ କରିବେ। ଏହି ଆଶାରେ 5 ଜଣ ଜିଜ୍ଞାସୁ ବହୁଦିନ ଯାଏ ତାଙ୍କ ପାଖେ ପାଖେ ରହୁଥିଲେ ଓ ତାଙ୍କର ଯତ୍କିଞ୍ଚିତ୍ ପରିଚର୍ଯ୍ୟା କରୁଥିଲେ, କିନ୍ତୁ ସୀମିତ ଜ୍ଞାନୀ ବା ଅଜ୍ଞାନୀ ସେ ଆଶାୟୀ ବୃନ୍ଦ ଯେତେବେଳେ ଦେଖିଲେ ଗୌତମ ସୁଜାତା ନିବେଦିତ ସୁଖାଦ୍ୟ ବିନା ଦ୍ୱିଧାରେ ଗ୍ରହଣ କରୁଛନ୍ତି, ସେତେବେଳେ ସେ ଯୋଗଚ୍ୟୁତ ହେଲେଣି ବୋଲି ସିଦ୍ଧାନ୍ତ କରି
ତାଙ୍କୁ ତ୍ୟାଗ କରି ଅପସରି ଯାଇଥିଲେ। କିନ୍ତୁ କରୁଣାମୟ ବୁଦ୍ଧ ଜ୍ଞାନ ଉପଲବ୍ଧି ମାତ୍ରେ ପ୍ରଥମେ ସେହିମାନଙ୍କ ସନ୍ଧାନରେ ବହିର୍ଗତ ହେଲେ ଏବଂ ସାରନାଥଠାରେ ସେମାନଙ୍କୁ ଠାବ କରି ପ୍ରଦାନ କଲେ ଜ୍ଞାନ ଦୀକ୍ଷା। ହେଲା ଧର୍ମଚକ୍ର ପ୍ରବର୍ତ୍ତନ। ଧର୍ମ ପ୍ରଚାରର ପ୍ରଥମ ଦଶନ୍ଧିରେ ସେ କମ୍ କ୍ଲେଶ ପାଇନାହାନ୍ତି। ରକ୍ଷଣଶୀଳମାନେ ତାଙ୍କୁ ନିର୍ମମ ଭାବରେ ବର୍ଜନ କରୁଥାନ୍ତି। ସେ ସମ୍ପର୍କରେ ଏକ ଜନଶ୍ରୁତି ଏ ଲେଖକ ତାର କେତେ ଦିଗନ୍ତରେ ଲିପିବଦ୍ଧ କରିଛି। ପ୍ରାସଙ୍ଗିକତା ଦୃଷ୍ଟିରୁ ଏଠାରେ ତାର ସଂକ୍ଷିପ୍ତ ପୁନରାବୃତ୍ତି କରୁଛି ମାର୍ଜନା ଭିକ୍ଷା ସହ। ଏକ ଗ୍ରୀଷ୍ମ ଦ୍ୱିପ୍ରହର ବୁଦ୍ଧ ତାଙ୍କର କେତେଜଣ ଅନୁଗତଙ୍କ ସହ କୌଣସି ଜନପଦରେ ବିଶ୍ରାମ ନିମନ୍ତେ ଆଶ୍ରୟ ଲୋଡ଼ୁଥିଲେ, କିନ୍ତୁ କୌଣସି ଗୃହସ୍ଥ ତାଙ୍କୁ ସେତିକି ସୁବିଧା ଦେଲେ ନାହିଁ। ଗ୍ରାମ ବହିର୍ଭୂତ ଏକ ବୃକ୍ଷ ଛାୟାରେ ଉପବିଷ୍ଟ ବୃଦ୍ଧଙ୍କ ଘର୍ମାକ୍ତ କଳେବର ଉପରେ ପଙ୍ଖା ଚାଳନାରତ ଯୁବକଟିଏ ନିଜର ଅଶ୍ରୁ ସମ୍ବରଣ କରିପାରିଲା ନାହିଁ। ବୁଦ୍ଧ ତାଙ୍କ ଜିଜ୍ଞାସୁ ଦୃଷ୍ଟି ତା ଉପରେ ନିବଦ୍ଧ କରନ୍ତେ ସେ କହିଲା, ହେ ମହାନ, ଆପଣଙ୍କ ଦିବ୍ୟ ଶକ୍ତି ଯୋଗେ ସିଧାସଳଖ ଆପଣ ସମସ୍ତଙ୍କୁ ଜ୍ଞାନାଲୋକ ପ୍ରଦାନ କରୁନାହାନ୍ତି କାହିଁକି? ଏତେ କଷ୍ଟ ସହି ବୁଲି ବୁଲି ସେମାନଙ୍କୁ ବୁଝାଇବାର ଆବଶ୍ୟକତା କ'ଣ? ସେଦିନ ବୁଦ୍ଧ କେବଳ ହସିଦେଲେ। ଅନ୍ୟ ଏକ ଦ୍ୱିପ୍ରହରରେ ପରିସ୍ଥିତିର ପୁନରାବୃତ୍ତି ହୁଅନ୍ତେ ସେହି ଯୁବକଟିକୁ ନିର୍ଦ୍ଦେଶ ଦେଲେ ବୁଦ୍ଧ। ପାର୍ଶ୍ୱବର୍ତ୍ତୀ ଏହି ପଲ୍ଲୀଗ୍ରାମକୁ ଯାଇ ପ୍ରତି ପରିବାରର ମୁଖ୍ୟଙ୍କୁ ସାକ୍ଷାତ କରି ଯୁବକ ଗୋଟିଏ ମାତ୍ର ପ୍ରଶ୍ନ ପଚାରିବେ, କ'ଣ ପ୍ରାପ୍ତ ହେଲେ ସେ ସନ୍ତୋଷରେ ଆଖି ବୁଜିବେ। ସୂର୍ଯ୍ୟାସ୍ତ ବେଳକୁ ଲେଉଟି ଆସି ଯୁବକଟି ତାର ଅଭିଜ୍ଞତା ଜଣାଇଲା। ଅଧିକାଂଶ ଗୃହସ୍ୱାମୀ କହିଲେ ସେମାନଙ୍କ ପୁଅ ଝିଅମାନେ ବାହାଚୁରା ହୋଇ ସୁଖରେ ଘର ସଂସାର କରିବାର ଦେଖିପାରିଲେ ସେମାନେ ସନ୍ତୋଷରେ ଆଖି ବୁଜିବେ। କେତେକେ କହିଲେ ସେମାନେ ରାଜସମ୍ମାନ ପାଇଲେ ସନ୍ତୁଷ୍ଟ ହେବେ ତ, ଆଉ କେତେକେ କହିଲେ ବିଚାରାଧୀନ ଥିବା ସେମାନଙ୍କ ମାମଲାରେ ରାୟ ସେମାନଙ୍କ ସପକ୍ଷରେ ଗଲେ ସେମାନେ ନିଶ୍ଚିନ୍ତରେ ଚିରନିଦ୍ରା ଯିବେ ଇତ୍ୟାଦି। କେତେଜଣ କହିଲେ ଅନ୍ତିମ ମୁହୂର୍ତ୍ତ ପୂର୍ବରୁ ଜ୍ଞାନାଲୋକ ପାଇଥିଲେ ସନ୍ତୋଷରେ ଇହଧାମରୁ ବିଦାୟ ନେବେ। ପ୍ରଶ୍ନ କଲେ ବୁଦ୍ଧ। ଯୁବକଟି ଥତମତ କରି କହିଲା, ଆଜ୍ଞା, ଜଣେ ବି ତ କାହିଁ ସେମିତି କହିଲେ ନାହିଁ। ଠିକ୍, ବର୍ତ୍ତମାନ କହ, ଯାହା ଜଣକର ଲୋଡ଼ା ନାହିଁ, ଯାହା ଜଣେ ଚାହେଁ ନାହିଁ, ତାକୁ ତାହା ଦେବି କେମିତି? ପ୍ରଶ୍ନ କଲେ ବୁଦ୍ଧ। ଯୁବକ ବୁଝିଲା, ଗହନ ଅଜ୍ଞାନରେ ନିମଜ୍ଜିତ ମଣିଷ ପ୍ରକୃତରେ କ'ଣ ପାଇଲେ ଶାନ୍ତି ବା ସନ୍ତୋଷ ଲାଭ କରିବ ସେତକ ଜାଣେ ନା। ତା ଭିତରେ ସେତିକି ଆସ୍ପୃହା ଜାଗରିତ କରିବା ହିଁ ଥିଲା ପ୍ରଥମ ପର୍ଯ୍ୟାୟରେ ବୁଦ୍ଧଙ୍କ ବ୍ରତ। ବୁଦ୍ଧଙ୍କ ଜୀବଦ୍ଦଶାରେ ତାଙ୍କ ଶିକ୍ଷାର ଥିଲା ଦୁଇ ଦିଗ, ସାମାଜିକ ଓ ଆଧ୍ୟାତ୍ମିକ। ସାମାଜିକ ସ୍ତରରେ ତତ୍କାଳୀନ କୁସଂସ୍କାର, ଜାତିଭେଦ, ଭ୍ରାନ୍ତ ଆଚାର ଅନୁଷ୍ଠାନ ଇତ୍ୟାଦି ବିରୁଦ୍ଧରେ ସେ ସୃଜିଥିଲେ ବିପ୍ଳବ। ଆଧ୍ୟାତ୍ମିକ ସ୍ତରରେ ସେ ନିର୍ବାଣର ମାର୍ଗ ପ୍ରଦର୍ଶନ କରିଥିଲେ। ସେ ମାର୍ଗରେ ଗଲେ ଆଉ ପୁନର୍ଜନ୍ମ ନେବାକୁ ହେବ ନାହିଁ। ଜନ୍ମ ଓ ଜୀବନ ନଥିଲେ କାମଣାର ପ୍ରଶ୍ନ ନାହିଁ, ଦୁଃଖର ପ୍ରଶ୍ନ ନାହିଁ। କିନ୍ତୁ ଜୀବନ କ'ଣ ଖାଲି ଏକଗୁଚ୍ଛ ଦୁଃଖ ଯନ୍ତ୍ରଣାର ସମଷ୍ଟି? ଏ ପ୍ରଶ୍ନର ଉତ୍ତର ବୌଦ୍ଧବାଦ ଅନୁସାରେ ହଁ, କିନ୍ତୁ ପ୍ରାକ୍ ବୈଦିକ ଭାରତୀୟ ଆଧ୍ୟାତ୍ମିକ ଦର୍ଶନର ବକ୍ତବ୍ୟ ଭିନ୍ନ। ଅଜ୍ଞାନତା ହିଁ ଦୁଃଖର କାରଣ, ଜୀବନ ନୁହେଁ। ଜୀବନ ଯଦି ଅଜ୍ଞାନତା ମୁକ୍ତ ହୋଇପାରିବ ତେବେ ତାହା ହେବ ଏକ ଦିବ୍ୟ ଅଭିଜ୍ଞତା। ବୌଦ୍ଧବାଦ ଦିନେ ଖାଲି ଭାରତବର୍ଷ ବ୍ୟାପୀ ନୁହେଁ, ସାରା ପ୍ରାଚ୍ୟରେ ପ୍ରାଧାନ୍ୟ ବିସ୍ତାର କରିଥିଲା। କାଳକ୍ରମେ ଭାରତରୁ ତାହା ବିଲୁପ୍ତ ହେଲା। ଅନ୍ତରଙ୍ଗ ଭାରତରେ ଏ ଲେଖକ ଗୋଟାଏ ମଜାଳିଆ ସଂଳାପର ଉଲ୍ଲେଖ କରିଛି। ବାରାଣାସୀରୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ ପଥରେ ରେଳଗାଡ଼ିରେ ଲେଖକ ସହ ଯାଉଛନ୍ତି କେତେଜଣ ୟୁରୋପୀୟ ପର୍ଯ୍ୟଟକ, ସେମାନଙ୍କ ଚଇନ୍ ଫିଟ୍ ଭାରତୀୟ ଗାଇଡ଼ଙ୍କ ସମେତ। ଗାଇଡ଼କୁ ସେମାନଙ୍କ ପ୍ରଶ୍ନ,
ବୌଦ୍ଧ ଧର୍ମ କାହିଁକି ଭାରତରୁ ପ୍ରାୟ ଲୁପ୍ତ ହୋଇଗଲା? ଗାଇଡ଼ଙ୍କ ତଡ଼ିତ ଉତ୍ତର, ବ୍ରାହ୍ମଣମାନେ ବୌଦ୍ଧ ସନ୍ନ୍ୟାସୀମାନଙ୍କ ଚୁଟି ଧରି ସେମାନଙ୍କୁ ବିଦା କରିଦେଲେ। ଏ ଉତ୍ତରରେ ଲେଖକ ଅସତର୍କ ଭାବରେ ହସି ଦିଅନ୍ତେ, ପର୍ଯ୍ୟଟକମାନେ ସେ ହସର କାରଣ ଜାଣିବାକୁ ଜିଗର କଲେ। ଅଗତ୍ୟା ଲେଖକକୁ କହିବାକୁ ପଡ଼ିଲା, ବୌଦ୍ଧ ସନ୍ନ୍ୟାସୀମାନେ ଥିଲେ ଲଣ୍ଡିତ ମସ୍ତକ, ତେଣୁ ସେମାନଙ୍କ ଶରୀରରେ ଚୁଟିଟିମାନ ଆବିଷ୍କାର କରିବାକୁ ବ୍ରାହ୍ମଣମାନେ ନାକେଦମ ହୋଇଥିବେ ପରା। ଖାଲି ଯେ ସେ ପର୍ଯ୍ୟଟକମାନେ ହସିଲେ ତାହା ନୁହେଁ, ସେ ସମବେତ ହାସ୍ୟରେ ଗାଇଡ଼ ମହାଶୟ ମଧ୍ୟ ବେଶ ଉଦାର ଅଂଶଗ୍ରହଣ କଲେ। ପର୍ଯ୍ୟଟକମାନେ କିନ୍ତୁ ତଥ୍ୟ ଜାଣିବାରେ ଆଗ୍ରହୀ ଥିଲେ। କେତେ ମିନିଟ୍ ପରେ ସେମାନଙ୍କ ମୁଖପାତ୍ର ଏ ଲେଖକକୁ ଗମ୍ଭୀର କଣ୍ଠରେ ପ୍ରଶ୍ନ କଲେ, ତେବେ ଭାରତରୁ ବୌଦ୍ଧବାଦ ଲୁପ୍ତ ହେବା ସମ୍ପର୍କରେ ଆପଣଙ୍କ ବକ୍ତବ୍ୟ କ'ଣ? ମୁଁ ବୁଝାଇଲି, ଭାରତର ମୌଳିକ ଜୀବନ ଦର୍ଶନ କାଳଗତିରେ ଅସ୍ପଷ୍ଟ ହୋଇଯାଇଥିଲା, ସେ ଜୀବନ ଦର୍ଶନ ଆସ୍ଥାଶୀଳ। ବହୁ ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ଜୀବନର ଭିତ୍ତି ଆନନ୍ଦ, ଅଚେତନ ଭାବରେ ତାହା ହିଁ ଆମକୁ ଧାରଣ କରି ରଖିଥାଏ। ସାମୟିକ ଭାବରେ ବୌଦ୍ଧବାଦ ତାର ଐତିହାସିକ ଭୂମିକା ତୁଲାଇଲା। କ୍ରମବିକାଶର ଧାରାରୁ ବାହାରିଯାଇ ଯିଏ ନିର୍ବାଣ ଲୋଡ଼ିଲା, ବୌଦ୍ଧବାଦ ତାକୁ ସେ ଦୀର୍ଘରେ ମାର୍ଗ ଦେଖାଇଦେଲା। ବୁଦ୍ଧଦେବଙ୍କୁ ଭାରତୀୟ ମାନସ ଜଣେ ଅବତାର ଭାବରେ ଗ୍ରହଣ କରିନେଲା, କିନ୍ତୁ ଭାରତର ମୌଳିକ ଜୀବନ ଦର୍ଶନ ବାରମ୍ବାର ଲୁଚିଯିବା ସତ୍ତ୍ୱେ ନିଜକୁ ପୁନର୍ବାର ସାବ୍ୟସ୍ତ କରିବା ଥିଲା ଅନିବାର୍ଯ୍ୟ। ଭାରତୀୟ ଧର୍ମ ଏବଂ ଆଧ୍ୟାତ୍ମିକତାର ଇତିହାସ ଅତୀବ ବିଚିତ୍ର, ପ୍ରତିଟି ଧାରା କାଳକ୍ରମେ ମଳିନ ହୋଇଛି। ସଂସ୍କାର, କୁସଂସ୍କାର ଏବଂ ନିଷ୍ପ୍ରାଣ ଆନୁଷ୍ଠାନିକତା ତାର ସତ୍ୟ ଉପରେ ବିକୃତ ମୁଖା ପିନ୍ଧାଇ ଦେଇଛି। ତଥାପି ଟିକିଏ ଗଭୀରକୁ ଗଲେ ସେସବୁର ଅନ୍ତର୍ନିହିତ ଐଶ୍ୱର୍ଯ୍ୟ ଝଟକି ଉଠେ। ବୈଦାନ୍ତିକ ସତ୍ୟର ମୂର୍ଚ୍ଛିତ ଅବସ୍ଥାରେ ବୌଦ୍ଧବାଦ ବ୍ୟାପ୍ତ ହୋଇଥିଲା। ଯେତେବେଳେ ବୌଦ୍ଧବାଦ ମଧ୍ୟ ଆଚାର ଅନୁଷ୍ଠାନ ସର୍ବସ୍ୱ ହୋଇଉଠିଲା, ତନ୍ତ୍ର ଏବଂ ଅନ୍ୟାନ୍ୟ ପ୍ରାଚୀନ ବିଧିବିଧାନ ସହ ମିଶି ନିଜର ସ୍ୱରୂପ ବିସ୍ମୃତ ହେଲା, ସେତେବେଳେ ମହାପ୍ରାଜ୍ଞ ଶଙ୍କରାଚାର୍ଯ୍ୟ ପୁଣି ବେଦାନ୍ତର ପୁନଃ ପ୍ରବର୍ତ୍ତନରେ ବ୍ରତୀ ହେଲେ। ବିଡ଼ମ୍ବନା ହେଲା, ତାଙ୍କ ବ୍ୟକ୍ତିଗତ ମହତ୍ତ୍ୱ ଓ ଉପଲବ୍ଧି ଯେତେ ବିପୁଳ ଏବଂ ବ୍ୟାପକ ହେଉନା କାହିଁକି, ସାମୂହିକ ସ୍ତରରେ ସେ ପ୍ରାୟ କଣ୍ଟକେ ନୈବ କଣ୍ଟକମ୍ ରୀତି ଅନୁସରଣ କରି ବୌଦ୍ଧବାଦ ପରିବେଶିତ ନିର୍ବାଣର ଲକ୍ଷ୍ୟ ବୈଦାନ୍ତିକ ମାର୍ଗରେ ମଧ୍ୟ ହାସଲ ହୋଇପାରେ, ଏହି ଦାବି ଉପରେ ଗୁରୁତ୍ୱ ଦେଲେ। ଅନ୍ତତଃ ତାହା ହିଁ ହେଲା ସାଧାରଣ ଗ୍ରହଣଯୋଗ୍ୟ ତତ୍ତ୍ୱ। ତାଙ୍କ ସମାଲୋଚକମାନେ ତାଙ୍କୁ ପ୍ରଚ୍ଛନ୍ନ ବୁଦ୍ଧ ଆଖ୍ୟା ଦେଲେ। ଏହି ପଲ୍ଲବୀଗ୍ରାହୀ ଧାରଣା ଗୋଟାଏ ମଜା କଥା ମନେ ପକାଇଦିଏ। ଭିକାରୀଟିଏ ଆସି ଗୋଟିଏ ଘର ଆଗରେ ଠିଆ ହୋଇ ମୁଠାଏ ଚାଉଳ ମାଗିଲା। ଫାଟକ ପାଖରେ ଥିବା ଘରର ବୋହୂ କହିଲା, ଆଜି ଗୁରୁବାର, ଘରୁ ଚାଉଳ ଦେବା ନିଷେଧ, କାଲି ଆସ। ଭିକାରୀ ବୁଲି ପଡ଼ି ଚାଲିଯାଉଥିଲା। ଉପର ମହଲା ବାରନ୍ଦାରୁ ଗୃହକର୍ତ୍ତୀ ପାଟି କରି ତାକୁ ପଚାରିଲେ, କିରେ ଚାଲିଯାଉଛୁ କାହିଁକି? ଭିକାରୀ ନମ୍ର ଭାବରେ ବୋହୂଙ୍କ ବକ୍ତବ୍ୟର ପୁନରାବୃତ୍ତି କରନ୍ତେ କର୍ତ୍ତୀ କହିଲେ, ସେ କଥା କହିବାକୁ ସିଏ କିଏ? ବର୍ତ୍ତମାନ ମୁଁ କହୁଛି, ଆଜି ଗୁରୁବାର, ଘରୁ ଚାଉଳ ଦିଆଯାଇପାରିବ ନାହିଁ, କାଲି ଆସ। ସ୍ଥାନ କାଳ ପାତ୍ରଠୁ ବହୁ ଦୂର ଚାଲିଆସି ଏଭଳି ମନ୍ତବ୍ୟ ଆମେ ଦେଇପାରୁ ସିନା, କିନ୍ତୁ ବିଗତ ଏକ ଯୁଗର ବାତାବରଣ, ସାମୂହିକ ମାନସିକତା, ସାମାଜିକ ଅବସ୍ଥା ଓ ବ୍ୟବସ୍ଥା ସହ ଏକାତ୍ମ ହେବା ସହଜ ନୁହେଁ। ଉଭୟ ବୁଦ୍ଧ ଓ ଶଙ୍କର ମହାନ, ଇତିହାସରେ ସେମାନଙ୍କ ଭୂମିକାର ବିକଳ୍ପ ନଥିଲା। ସେସବୁ ଭୂମିକା ପ୍ରତି ସଶ୍ରଦ୍ଧ ସ୍ୱୀକୃତି ଦେବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ସତ୍ୟ ପ୍ରତି ଆମେ ଉନ୍ମୁଖ ହେବା ଆବଶ୍ୟକ। ଜୀବନ ମାୟା ନୁହେଁ, ଯଦିଓ ମାୟା ଦ୍ୱାରା ଆଚ୍ଛନ୍ନ। ଆଧ୍ୟାତ୍ମିକ ଜିଜ୍ଞାସୁ ଆଗରେ ଦୁଇ ପଥ ସୁସ୍ପଷ୍ଟ ହେବା ଚାହିଁ। ସେ ମାୟାଚ୍ଛନ୍ନ ଜୀବନକୁ ସମ୍ପୂର୍ଣ୍ଣ ମାୟା ବୋଲି ଗ୍ରହଣ କରି ନିର୍ବାଣ ସକାଶେ ପ୍ରୟାସୀ ହୋଇପାରେ, ଅଥବା
ସେ ଜୀବନକୁ ସତ୍ୟ ବୋଲି ଗ୍ରହଣ କରି ମାୟାଜାଲରୁ ମୁକ୍ତ ହେବାକୁ ପ୍ରୟାସୀ ହୋଇପାରେ। ବୋଧିଦ୍ରୁମ ଉପରେ ଗୋଧୂଳି ଅବତରଣ କରୁଥିଲା। ସ୍ଥାନୀୟ ବନ୍ଧୁଦ୍ୱୟ ମନେ ପକାଇଦେଲେ, ଟିକିଏ ବୁଲାବୁଲି କରିବେ ତ? ସେ ପରିସରରୁ ବାହାରି ଆସିଲି। ହେଇଟି ଜାପାନୀ, ହେଇଟି ତିବ୍ବତୀୟ, ହେଇଟି ବ୍ରହ୍ମଦେଶୀୟ ବୁଦ୍ଧ ମନ୍ଦିର, ହେଇଟି ନେପାଳୀ, ହେଇଟି ଭୁଟାନୀ, ପୁଣି ଶ୍ୟାମଦେଶୀୟ ବୁଦ୍ଧ ମନ୍ଦିର, ହେଇଟି ଶ୍ରୀଲଙ୍କା ପ୍ରଯୋଜିତ ବୁଦ୍ଧ ମନ୍ଦିର। ବନ୍ଧୁମାନେ ଦେଖାଇ ଚାଲିଥିଲେ ବୁଦ୍ଧ ପରେ ବୁଦ୍ଧ। ହାଏ ବୁଦ୍ଧ, ଏକଦା ବ୍ୟାଙ୍କକ୍ରେ ଦେଖିଥିଲି ତମ ବିଶାଳ ବୈଦୁର୍ଯ୍ୟ ମୂର୍ତ୍ତି ଆଗରେ ଗଦା ଗଦା କୁକୁଡ଼ା ବଳି। ଆଜି ଦେଖୁଛି ଦେଶ ଜାତି ଭିତ୍ତିରେ ବୁଦ୍ଧ ବିଭାଜନ। ହାଏ ବୁଦ୍ଧ, କହି ଭୁଲ କଲି। ହାଏ ଆମେ।